ଯେତେବେଳେ ଓଡ଼ିଶା ଆହେଡ୍ 20 ବର୍ଷ କହୁଛନ୍ତି, ଆମେ ସବୁ ମୋଷ୍ଟ ଅଫ୍ ଅସ୍ ଥିଙ୍କ କି ହ୍ୱାଟ୍ ସୁଡ୍ ବି ଦି ଏରିଆଜ୍ ଯେଉଁଥିରେ ଆମେ ଫୋକସ୍ କରିବା। ଆପଣ ଯଦି ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ ଦେଖିବେ କି କୋଫି ଆନନ୍ଦର ଷ୍ଟେଟମେଣ୍ଟ ଦେଖିବେ, ବହୁତ ଗୁଡ଼ିଏ 17 କମ୍ପୋନେଣ୍ଟ ଦ୍ୟାଟ୍ ୱାର୍ଲଡ ହାଜ୍ ଟୁ ଗୋ ଅନ୍ ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ। ନାଓ ତାକୁ ଯଦି ଆପଣ ଇରିଡ୍ୟୁସେବୁଲ୍କୁ ଆଣିବେ କି ହ୍ୱାଟ୍ ଇଜ୍ ଦି ମିନିମମ୍ ଦ୍ୟାଟ୍ ୱି କ୍ୟାନ୍ ଲୁକ୍ ଆଟ୍, ତାହେଲେ ହେଲ୍ଥ ୱିଲ୍ ବି ୱାନ୍, ହ୍ୟୁମାନ୍ ହେଲ୍ଥ, ହ୍ୟୁମାନ୍ ଏଜୁକେସନ୍ ୱୁଡ୍ ବି ୱାନ୍, ଲାଇଭଲିହୁଡ୍, ହାଉ ଟୁ ମେକ୍ ସଷ୍ଟେନେବଲ୍ ଲାଇଭଲିହୁଡ୍ ଫର୍ ଅଲ୍ ୱିଡ୍ ବି ଆନାଦର, ଟିକିଏ ରିଡ୍ୟୁସେବଲ୍ ତା ଭିତରେ ବାହାରିବ ଏନର୍ଜି ଏନ୍ଭାଇରନ୍ମେଣ୍ଟ। ବଟ୍ ଏଇ ତିନିଟାରୁ ଆପଣ ଯଦି ଭଲକରି ଦେଖିବେ ତାହେଲେ ୟୁ ୱିଲ୍ ବି ଏବଲ୍ ବାଇ ଆଣ୍ଡ ଲାର୍ଜ ଟୁ ରିଡ୍ୟୁସ୍ ଏଭ୍ରିଥିଙ୍ଗ। ନାଓ ଇଏ ବିଷୟରେ ଓଡ଼ିଶାରେ କ'ଣ ଅଛି, ମୁଁ ପ୍ରଥମେ ଆଇ ହାଭ୍ ବିନ୍ ୱିଥ୍ ଏଜୁକେସନ୍ ସୋ ଆଇ ନୋ ଏ ଲିଟଲ୍, ନଟ୍ ଏଭ୍ରିଥିଙ୍ଗ, ବଟ୍ ଆଇ ନୋ ବାଇ ଆଣ୍ଡ ଲାର୍ଜ ଆମେ ସବୁ ଡେମୋକ୍ରେସିରେ ରହିଛୁ, 5 ବର୍ଷରେ ଇଲେକ୍ସନ୍କୁ ଯାଉଛୁ, ତ ଲାଇଭଲିହୁଡ୍ ଇସ୍ୟୁ ଏଭ୍ରିବଡି ଇଜ୍ ବଦର୍ଡ ଆବାଉଟ୍। ଏଇଟା ସଷ୍ଟେନେବଲ୍ ଲାଇଭଲିହୁଡ୍ ପାଇଁ ଆମେ ୱି ଆର୍ ନଟ୍ ଟୁ ମଚ୍ ୱରିଡ୍। ଆଜି ଯଦି ମୁଁ 5 ଲକ୍ଷଙ୍କୁ ଚାକିରି ଦେଇପାରିଲି, ମୋର 5 ଲକ୍ଷ ଭୋଟ୍ ସିକ୍ୟୁର୍ଡ଼, ତ ଲାଇଭଲିହୁଡ୍ ପିପୁଲ୍ ଲୁକ୍ ଆଟ୍ ଆଣ୍ଡ ଆଡମିନିଷ୍ଟ୍ରେଟର୍ସ ବ୍ୟୁରୋକ୍ରାଟ୍ସ ଏଭ୍ରିବଡି ଲୁକ୍ସ ଆଟ୍ କି ଲାଇଭଲିହୁଡ୍ ଇଜ୍ ଏ ଗୁଡ୍ ଇସ୍ୟୁ ଟୁ ସ୍କୋର୍ ବ୍ରାଉନି ପଏଣ୍ଟସ୍। ନାଓ ହ୍ୱାଟ୍ ଆବାଉଟ୍ ହେଲ୍ଥ ଆଣ୍ଡ ଏଜୁକେସନ୍? ଆପଣମାନେ ଦେଖୁଥିବେ ଦ୍ୟାଟ୍ ଇଜ୍ ଦି ମୋଷ୍ଟ ନେଗ୍ଲେକ୍ଟେଡ୍ ଇସ୍ୟୁ। ମୁଁ ହେଲ୍ଥ ବିଷୟରେ କଥାବାର୍ତ୍ତା କରିବିନି କାରଣ ମୁଁ ଜାଣିନି, ମୁଁ ଏଜୁକେସନ୍ ବିଷୟରେ କହିବି। ଆମର GDPS ନ୍ୟାସନାଲ୍ ଆଭରେଜ୍ରୁ ଉପରେ ରହୁଛି, ହ୍ୱିଚ୍ ଇଜ୍ ଏ ଭେରି ଗୁଡ୍ ଥିଙ୍ଗ୍। ଏଗ୍ରିକଲଚର୍ ବେଶୀ ନୁହଁ, ମୋଷ୍ଟଲି ସର୍ଭିସ୍ ସେକ୍ଟର। ଆପଣ ସମସ୍ତେ ଜାଣନ୍ତି ଇଫ୍ GDPS ଇଜ୍ ଅନ୍ ସର୍ଭିସ୍ ସେକ୍ଟର୍, ଇଟ୍ସ ଏ ଭେରି ଫ୍ରାଜାଇଲ୍ ୱାର୍ଲ୍ଡ, ହ୍ୱେଦର ଇଟ୍ ଇଜ୍ ଫାର୍ ଇଷ୍ଟ, ହ୍ୱେଦର ଇଟ୍ ଇଜ୍ ଇଣ୍ଡିଆ, ସର୍ଭିସ୍ ସେକ୍ଟର୍ ଇଜ୍ ଏ ଫ୍ରାଜାଇଲ୍ ସେକ୍ଟର୍। ଏ ପାର୍ଟ ଅଫ୍ ଇଟ୍ ପ୍ରୋବାବ୍ଲି ଇନ୍ ଇଣ୍ଡିଆ ଇଜ୍ ବିକଜ୍ ଅଫ୍ ଦି ଡଲାର୍ ରୁପି ଏକ୍ସଚେଞ୍ଜ ରେଟ୍, ଦ୍ୟାଟ୍ସ ଏ ଭେରି ଟ୍ରିଭିଆଲ୍ ଷ୍ଟେଟମେଣ୍ଟ ବଟ୍ ଇଟ୍ ଇଜ୍ ଷ୍ଟିଲ୍ ଭେରି ଟ୍ରୁ। ମୁଁ ଏଣେ ଆଉ ଏ ବିଷୟରେ ନ କରି ଲେଟ୍ ଅସ୍ ଥିଙ୍କ୍ ଅଫ୍ ଏଜୁକେସନ୍ ସେକ୍ଟର୍। ହ୍ୱାଟ୍ ଇଜ୍ ଦି ଇନ୍ଭେଷ୍ଟମେଣ୍ଟ ଇନ୍ ଓଡ଼ିଶା? 0.3% ଅଫ୍ GDPS। ହ୍ୱାଟ୍ ଇଜ୍ ଦି ଇନ୍ଭେଷ୍ଟମେଣ୍ଟ ନ୍ୟାସନାଲ୍ ଆଭରେଜ୍? 1.3-2% ଭ୍ୟାରିଜ୍। ନାଓ ହ୍ୱାଟ୍ ଡଜ୍ ଏଜୁକେସନ୍ ଡୁ? ଇଟ୍ ଲୁକ୍ସ ଆଟ୍ ଦି ହ୍ୟୁମାନ୍ ରିସୋର୍ସେସ୍। ଏଇନେ ବାଗଚି ସାହେବ କହିକିରି ଗଲେ କି 2 କୋଟି ଓଡ଼ିଆ ଚାକିରି ପାଇଁ ରହିବେ ଆଜିର ଦିନରେ, ନେକ୍ସଟ 3-4 ଇୟର୍ସ ବାଇ 2021। ସୋ ୱି ହାଭ୍ ଦି କାପାବିଲିଟି ଟୁ କ୍ରିଏଟ୍ ହ୍ୟୁମାନ୍ କ୍ୟାପିଟାଲ। ଆଉ ତ ହ୍ୟୁମାନ୍ ରିସୋର୍ସେସ୍ କହୁନାହାନ୍ତି, ଦି ଫ୍ୟାସନେବଲ୍ ୱାର୍ଡ଼ ଇଜ୍ ହ୍ୟୁମାନ୍ କ୍ୟାପିଟାଲ, ବଟ୍ ମଚ୍ ଟ୍ରୁ। ସୋ ଦି ଏଜୁକେସନ୍ ସିଷ୍ଟମ୍ ପ୍ରଡ୍ୟୁସେସ୍ ସାଇଣ୍ଟିଷ୍ଟ, ଇଞ୍ଜିନିୟର୍ସ, ଟେକ୍ନୋଲୋଜିଷ୍ଟ, ଇକୋନୋମିଷ୍ଟ, ଏଣ୍ଟରପ୍ରିନର୍ସ, ସୋସିଆଲ ଇଞ୍ଜିନିୟର୍ସ। ଆଣ୍ଡ ଇଫ୍ ୟୁ ୱାଣ୍ଟ ଟୁ ଟେକ୍ ଏ ଷ୍ଟେଟ୍ ଅର୍ ଏ ନେସନ୍ ଆହେଡ୍, ୟୁ ମଷ୍ଟ ବିଲ୍ଡ ଦେମ୍। ଇଟ୍ ୱିଲ୍ କ୍ରିଏଟ୍ କାପାସିଟି ଫର୍ ଏମ୍ପ୍ଲୟମେଣ୍ଟ, ଇଟ୍ ୱିଲ୍ ଅଲ୍ସୋ କ୍ରିଏଟ୍ ନ୍ୟୁ ନଲେଜ୍ ଫର୍ ଫ୍ୟୁଚର୍ ଜେନେରେସନ୍। ନା ଆମର ଏଜୁକେସନ୍ ସିଷ୍ଟମ୍ ଆଜ୍ଞା କ'ଣ, ବହୁତ ବଡ଼, 66 ଲକ୍ଷ ଛୁଆ ପ୍ରାଇମେରୀରେ ପଢ଼ୁଛନ୍ତି, ପ୍ରାଇମେରୀ ସେକେଣ୍ଡାରୀ ମିଶିକରି 65,000-66,000 ସ୍କୁଲ। ଗୋଟେ ସର୍ଭେ ବାହାରିଥିଲା 2016ର, ମୁଁ ଇଣ୍ଟରନେଟ୍ରେ ଦେଖିଛି କି କ୍ଲାସ୍ 5ର ଇନ୍ ଅଲ୍ ସବଜେକ୍ଟସ୍ 50% ଅଫ୍ ଦି ଷ୍ଟୁଡେଣ୍ଟସ୍ କ୍ୟାନଟ୍ ସଲ୍ଭ ପ୍ରୋବ୍ଲେମ୍ସ ରିଲେଟେଡ୍ ଟୁ ଏରିଥମେଟିକ୍, ଇଂଲିଶ ଆଣ୍ଡ ସୋସିଆଲ ସାଇନ୍ସ ରିଲେଟେଡ୍ ଅର୍ ଜେନେରାଲ ନଲେଜ୍ ରିଲେଟେଡ୍ ଟୁ କ୍ଲାସ୍ 2। ଦିସ୍ ଇଜ୍ ଦି ସ୍ଟାଟସ୍। ଡ୍ରପ୍ ଆଉଟ୍ସ ଆର୍ ଆବାଉଟ୍ 20%। ହ୍ୱାଇ? କ୍ୱାଲିଟି ଅଫ୍ ଏଜୁକେସନ୍, ଦେଆର୍ ଆର୍ ଟିଚର୍ସ, ଦେଆର୍ ଆର୍ ଗଭର୍ନେନ୍ସ ଇସ୍ୟୁଜ୍ ହୁଇଜ୍ ସେମ୍ ଆଜ୍ ଆମ ଗୁରୁବାବୁ କହିଲେ, ଗଭର୍ନାନ୍ସ ଇସ୍ୟୁ, ସିରିୟସ୍ ଗଭର୍ନାନ୍ସ ଇସ୍ୟୁଜ୍। ଦେନ୍ ୱିଲ୍ କମ୍ ଟୁ ହାୟର୍ ଏଜୁକେସନ୍, 21 ବିଶ୍ୱବିଦ୍ୟାଳୟ ଅଛି ପ୍ରାଇଭେଟ୍, 13 ଷ୍ଟେଟ୍ ୟୁନିଭର୍ସିଟି, ଏଗ୍ରିକଲଚର୍,
university, culture university, number of them. Law university, then institutions, IIT, IIM, Niger, Sanskrita Vishwavidyalaya achi, gote Odia Vishwavidyalaya announce achi. Now, I'm happy state is very well placed. In fact, Odisha is a hub of higher education. Apana anya state samnare dekhantu, keteta Andhra Maharashtra chhadidele, this is a good optimal number and higher education institute bahut achi. आमे फाल्टर कोठी करिछु वन इज मु कहिली 0.3 टू 0.5% जीडीपीएस आसिला आमे पॉलिसी बढ़िया बनाउछु मु 2009 रो पॉलिसी पढ़िछि आई हैव डिसएग्रीड विथ सम पॉइंट इन एने जो पॉलिसी बनुछि द पॉलिसीज आर वेरी गुड हाई साउंडिंग वर्ड्स बट देयर इज ए हायरार्की इन ए पॉलिसी ए पॉलिसी सेट्स गोल्स ए पॉलिसी सेट्स केमिति घरटा को तयारी करबे ए पॉलिसी इज लाइक ए बिल्डिंग आपण ग्राउंड फ्लोर न करी जदी थर्ड फ्लोर करबे केमिति हबो थर्ड फ्लोर गळी पडिबो होवारे किछि टियाई करि पारेनी तेनु पॉलिसी उरा कत भारी सुंदर होउछे आपण से डॉक्यूमेंट पढले आई थिंक सम ऑफ द बेस्ट ब्रेन्स हैव गॉन इनटू इट व्हाट दे हैव नॉट डन दे हैव नॉट सेट गोल्स एंड दे हैव नॉट सेट ग्राउंड फ्लोर कोटा फर्स्ट फ्लोर कौटा ग्यारेज अच्छी ना नाई फर्स्ट फ्लोर सेकेंड फ्लोर थर्ड फ्लोर हो पार ना ना आमर गोटे पिला पछरे केते खर्च हो 2500 टंका यू कंपेयर विथ आमरी भाया जो देश अच्छा इंडोनेशिया हांगकांग वियतनाम कथा कहले चाइना कहतु द आवरेज न्यूजीलैंड ऑफ कोर्स यू कैन टेक आवरेज खर्च 6000 रु 12000 सो दिस इज बेसिकली the difference amara which are the salt of the earth in higher education institution the state public university sara bharat re 350 achi odisha re 13 achanti kete paanti agya central university for a period jete bele 400 koti pauchanti ugc to state public university pauchanti 6 koti 7 koti ta pare do I aspire to go to the टॉप 100 ऑफ द टाइम्स एजुकेशन लिस्ट एटा मु किछि कमेंट करबा को चाहूनी इंफ्रास्ट्रक्चर नाही आ आमे कोन चर्न आउट देयरफॉर व्हाट वी आर चर्निंग आउट फॉर द लास्ट 50 इयर्स मो जनरेशन पाठ जो पढ़ी आ जो तैयारी करी वी हैव नॉट बीन चर्निंग आउट प्रोफेशनल्स बाय प्रोफेशनल आई डू नॉट मीन इंजीनियर्स डॉक्टर्स लॉयर्स এই বাগচি বাবু লে আই ওয়াজ ভেরি হ্যাপি টু সি হিম হিয়ার আই ডিড নট নো হি উড স্পিক সে গোটে বহি লিখছেন প্রফেসনাল যেটি সে ডিফাইন করছেন হোয়াট ইজ এ প্রফেসনাল উইল কম টু ইট ইন এ লিটল হোয়াইল তেণু আপনার যদি মতো কহবে ওড়িশা আহেড এজুকেশন সেক্টর হোয়াট শুড বি মাই এম ফর দি নেক্সট 20 ইয়ার্স আই উড সে লেট অস হ্যাভ এন এম টু প্রড্যুস প্রফেসনালস ফ্রম স্কুলস professionals from colleges and professionals from universities wherever they are ei na ame kon karchu kete jana few apanang bhitara all you for your selected people and all of you are professionals I won't do the sacrilege of telling you are not professionals but kete percent how much what percentage of the population you look at I am looking at 5% 2% let me give a upper limit even if we produce professionals those professionals are upper limit is 20% the rest bagchi babu again ta bohire koichanti unprofessionals amara jo dainya avastha achi can our education system is not producing professionals equity access inclusion দেখিবা উচিত ইনফ্রাষ্ট্রকচর মেন্টেনেন্স এন্টারপ্রিনরশিপ এন্ড মেজর হচ্ছে গভর্নান্স এন্ড ইউনিফর্মিটি সো এইটা মো মনে ডাউট না কি আপনার বাকি যা করতু রাস্তা তৈরি করতু ভুবনেশ্বর স্মার্ট সিটি করতু ইফ ইউ ডু নট ইন্ট্রোডিউস বেসিক রিফর্মস ইন এজুকেশন এন্ড ডু নট প্রড্যুস মোর দ্যান 50% প্রফেশনালস উই আর ডুমড
We will not change. 20 ବର୍ଷ ପରେ ମୋ ମଲା ପରେ ମୋ ଭୂତ ବି ଯଦି ଆସିବ ସେଇଆ ଦେଖିବ କାହିଁକି ମୁଁ 50% କହିଲି ଆଇ ଆମ୍ ନଟ୍ ଟକିଂ ଏବାଉଟ୍ 100% ବିକଜ୍ ଆଇ ଆମ୍ ନଟ୍ ଏମିଙ୍ଗ୍ ଆଟ୍ 100% ସୋ ହ୍ୱେଦର ଇଟ୍ ଇଜ୍ ଜେନେରାଲ ଷ୍ଟ୍ରିମ୍ ସ୍କିଲ୍ ଷ୍ଟ୍ରିମ୍ ଦି ଡେଫିନେସନ୍ ଅଫ୍ ପ୍ରଫେସନାଲିଜମ୍ କହୁଛି ତାଙ୍କରି ବହିରୁ ମୁଁ କହୁଛି ଆଣ୍ଡ ଇଟ୍ ଆପିଲ୍ ଟୁ ମି ଭେରି ମଚ୍ ଏନି ୱାର୍କ ଦ୍ୟାଟ୍ ହି ଅଣ୍ଡରଟେକ୍ସ ହି ଡଜ୍ ୱିଥ୍ ଅନେଷ୍ଟି ଇଣ୍ଟିଗ୍ରିଟି ଅଥେଣ୍ଟିସିଟି ଫୁଲଫିଲ୍ସ ଅଲ୍ ଦି ଅବଜେକ୍ଟିଭ୍ ଡଜ୍ ନଟ୍ ଲିଭ୍ ଏନି ଅବଜେକ୍ଟିଭ୍ ପଙ୍କ୍ଚୁଆଲିଟି ଇନ୍ ଟାଇମ୍ ପଜିଟିଭ୍ ଆଟିଚ୍ୟୁଡ୍ ଆଣ୍ଡ ଇନ୍ସପିରେସନ୍ ଟୁ ଅଦର୍ସ ହି ରିଡିଫାଇନ୍ସ ଏକ୍ସେଲେନ୍ସ ଇନ୍ ହ୍ୱାଟ୍ ଏଭର୍ ହି ଚୁଜେସ୍ ଟୁ ଡୁ ଏକ୍ସେଲେନ୍ସ ନୁହଁ ଆଜ୍ଞା ମୁଁ ହାରବାର୍ଡ MIT ହେଇଯିବି ଏକ୍ସେଲେନ୍ସ ହେବ ଯଦି 23% ଟ୍ରାଇବ୍ସ ନଗଡ଼ାରେ ଯିଏ ବସିଛି ତାକୁ ପାଠ ପଢ଼ିବାକୁ ମିଳିଲା ଭଲରେ ଟୁ ମି ଦ୍ୟାଟ୍ ଇଜ୍ ଏକ୍ସେଲେନ୍ସ ଆଇ ହାଭ୍ ନେଭର୍ ଆସ୍ପାୟର୍ଡ ଦ୍ୟାଟ୍ ଉତ୍କଳ ୟୁନିଭର୍ସିଟି ଉଡ୍ ବିକମ୍ MIT ଅର୍ ହାରବାର୍ଡ ବଟ୍ ଯଦି 10 ଟଙ୍କା ଫିସ୍ ନେଇକରି ମୁଁ ସେଇ ଏଜୁକେସନ୍ ଦେଇପାରିଲି ତାକୁ ଚାକିରି ଭଲ ମିଳିଲା ଆଉ ସେ ଭଲ ମଣିଷଟେ ହେଲା ଦ୍ୟାଟ୍ ଇଜ୍ ଏକ୍ସେଲେନ୍ସ ଏ ପ୍ରଫେସନାଲ୍ ଇଜ୍ ଏ ଲିଡର୍ ୱିଦାଉଟ୍ କ୍ଲେମିଂ ଟୁ ବି ସୋ ଛାତି ବାଡ଼େଇ ଗରିଲା ଭଳିଆ ମୁଁ ଯଦି ବାହାରେ ଚିତ୍କାର କରିବି ମୁଁ ଲିଡର୍ ଆଇ ୱୋଣ୍ଟ ବିକମ୍ ଏ ଲିଡର୍ ଏ ପ୍ରଫେସନାଲ୍ ୟୁ ସି ହିମ୍ ଆଣ୍ଡ ୟୁ ୱିଲ୍ ନୋ ଆଜ୍ ଏ ଲିଡର୍ ଆଣ୍ଡ ଦ୍ୟାଟ୍ ଇଜ୍ ହ୍ୱାଟ୍ ୱି ନିଡ୍ ଟୁ ପ୍ରଡ୍ୟୁସ୍ ୱି ନିଡ୍ ହି କ୍ରିଏଟ୍ସ ଏ ଭାଲ୍ୟୁ ସିଷ୍ଟମ୍ ଆଣ୍ଡ ଆଜ୍ ଆଇ ସେଡ୍ ଆୱାର ଏଜୁକେସନ୍ ସିଷ୍ଟମ୍ ଡଜ୍ ନଟ୍ ପ୍ରଡ୍ୟୁସ୍ ମେନି ଅଫ୍ ଦେମ୍ ଇଫ୍ ୱି ୱାଣ୍ଟ ଟୁ ଟେକ୍ ଓଡ଼ିଶା ଆହେଡ୍ ୱି ମଷ୍ଟ ଇନକଲକେଟ୍ ରିଫର୍ମସ୍ ଦ୍ୟାଟ୍ ଡଜ୍ ସୋ ହାଉ ଡୁ ୱି ଡୁ ଦ୍ୟାଟ୍ ମୁଁ ଆପଣଙ୍କୁ ଗୋଟେ ବିଲ୍ଡିଂ କଥା କହିଲି ମୁଁ ଗୋଟେ 4-5 ମହଲା ବିଲ୍ଡିଂ ଆପଣଙ୍କୁ ବନେଇକରି ଦେଖାଇବାକୁ ଚାହୁଁଛି କି ହାଉ ଇନ୍ ହାୟର ଏଜୁକେସନ୍ ଦିସ୍ କ୍ୟାନ୍ ବି ଡନ୍ ପାର୍ଟଲି ଆଇ ହାଭ୍ ଇମ୍ପ୍ଲିମେଣ୍ଟେଡ୍ ଇଟ୍ ଇନ୍ ଉତ୍କଳ ୟୁନିଭର୍ସିଟି ଆଣ୍ଡ ମାଇ ଏକ୍ସପିରିଏନ୍ସ ଆଇ ଆମ୍ ନଟ୍ କ୍ଲେମିଂ ଦ୍ୟାଟ୍ ଆଇ ଆମ୍ ପ୍ରଡ୍ୟୁସିଂ ପ୍ରଫେସନାଲ୍ ଟୁଡେ ନୋ ଇଟ୍ ଇଜ୍ ନଟ୍ ଏ 1-year ଜବ୍ ଇଟ୍ ଇଜ୍ ନଟ୍ ଏ 2-year ଜବ୍ ଆଣ୍ଡ ଆଇ ମାଇସେଲ୍ଫ କ୍ୟାନଟ୍ କ୍ଲେମ୍ ଟୁ ବି ଫୁଲି ପ୍ରଫେସନାଲ୍ ସୋ ୱି ଅଲ୍ସୋ ଗେଟ୍ ଲେଟ୍ ୱେନ୍ ଆଇ କେମ୍ ଆଇ ୱାଜ୍ ଅଲ୍ସୋ ଡିଲେଡ୍ ହାଉ ଡୁ ୱି ସୋ ପ୍ରଥମ ଲେଟ୍ ମି ସେ ହ୍ୱାଟ୍ ସୁଡ୍ ବି ଦି ଗ୍ରାଉଣ୍ଡ ଫ୍ଲୋର୍ ଅଫ୍ ଦି ଏଜୁକେସନ୍ ସିଷ୍ଟମ୍ ଦି ଗ୍ରାଉଣ୍ଡ ଫ୍ଲୋର୍ ଅଫ୍ ଦି ଏଜୁକେସନ୍ ସିଷ୍ଟମ୍ ଉଡ୍ ବି ପ୍ରପର୍ ଇନ୍ଫ୍ରାଷ୍ଟ୍ରକ୍ଚର୍ ସ୍କୁଲ୍ ଘରଟେ କଲେଜ ଘରଟେ ହେବା ଦରକାର ଗୋଟେ ଟଏଲେଟ୍ ରହିବା ଦରକାର ପାଠ ପଢ଼ିବା ପାଇଁ ରୁମ୍ ଦରକାର ଲାବୋରେଟୋରୀ ଗୋଟେ ମିନିମମ୍ ରହିବା ଦରକାର ଲାଇବ୍ରେରୀ ଗୋଟେ ରହିବା ଦରକାର ଗଭର୍ନାନ୍ସ ସିଷ୍ଟମ୍ ଆଜିର ଦିନରେ 5,000 ଟଙ୍କାରୁ ଅଧିକ ଯଦି ମୁଁ ଖର୍ଚ୍ଚ କରିବି ଆଜ୍ ପର୍ ଦି ଏକ୍ଜିଷ୍ଟିଂ ରୁଲ୍ ମୋତେ 3 ଟେଣ୍ଡର୍ କଲ୍ କରିବାକୁ ପଡ଼ିବ ହାଉ ଡୁ ଆଇ ସ୍ପେଣ୍ଡ 100 crores ଆଇ ଏଗ୍ରି ୱିଥ୍ ହିମ୍ ଦେନ୍ ଫଣ୍ଡିଂ ଇକ୍ୱିଟି ଆଣ୍ଡ ଆକ୍ସେସ୍ ସମସ୍ତଙ୍କୁ ପାଠ ପଢ଼ିବା ମିଳିବା ଦରକାର ମୋ ପାଖରେ 2 ଲକ୍ଷ ଟଙ୍କା ଥିଲେ ମୁଁ ପାଠ ପଢ଼ିବି ଦ୍ୟାଟ୍ ସୁଡ୍ ନଟ୍ ହ୍ୟାପେନ୍ ଇନ୍ ଜେନେରାଲ୍ ସୋ ଦିସ୍ ଇଜ୍ ମାଇ ଗ୍ରାଉଣ୍ଡ ଫ୍ଲୋର୍ ଆଇ ୱିଲ୍ ନଟ୍ ଇଲାବୋରେଟ୍ ଅନ୍ ଇଟ୍ ଏନି ଅଫ୍ ୟୁ ୱାଣ୍ଟ ଟୁ ନୋ ଆଇ ୱୁଡ୍ ଟେଲ୍ ୱି ହ୍ୟାଭ୍ ଡନ୍ ଦି ମେଜର୍ ଇସ୍ୟୁଜ୍ ହ୍ୱାଟ୍ ଇଜ୍ ଦି ଫର୍ଷ୍ଟ ଫ୍ଲୋର୍ ରିଭାମ୍ପ ଟିଚିଂ ଲର୍ଣ୍ଣିଂ କରିକୁଲମ୍ ଆଣ୍ଡ ସ୍କିଲ୍ ଆମର ଟିଚିଂ ଲର୍ଣ୍ଣିଂ କାହିଁକି ହେଉନି ଆଜ୍ଞା ମୋ ଜେନେରେସନ୍ର ସବୁ ମାଷ୍ଟର ଆର୍ ଅନ୍ପ୍ରଫେସନାଲ୍ସ ରିଟ୍ରେନିଂ ହେଉନି ପୃଥିବୀ ବଦଳୁଛି ଆଣ୍ଡ ଭାରି ଜୋରେ ବଦଳୁଛି ଆମେ ବଦଳୁନୁ ଯେଉଁ ନୋଟ୍ ଥିଲା 50 ବର୍ଷ ତଳେ କି 20 ବର୍ଷ ତଳେ ତାକୁ ହି ପଢ଼ଉଛି ହାଉ ୱିଲ୍ ଦି ଷ୍ଟୁଡେଣ୍ଟ ଇନକଲକେଟ୍ ଭାଲ୍ୟୁଜ୍ ସୋ ଆମର ଦରକାର ଲାଟେରାଲ୍ ଏଣ୍ଟ୍ରି ସିଷ୍ଟମ୍ ରହିବା ଦରକାର ସେକେଣ୍ଡେରୀରୁ ଉପରକୁ ଗଲାବେଳେ ଯେଉଁଠି ସେ ଛାଡ଼ିବାକୁ ଚାହୁଁଛି ଗିଭ୍ ହିମ୍ ଆନ୍ ଏକ୍ଜିଟ୍ ଆଣ୍ଡ ଦ୍ୟାଟ୍ ଇଜ୍ ୱି ହାଭ୍ ଇନକର୍ପୋରେଟେଡ୍ ଆଜ୍ ପାର୍ଟ ଅଫ୍ ଦି ନ୍ୟୁ ଏଜୁକେସନ୍ ପଲିସି ଆଇ ହୋପ୍ ଇଟ୍ ସିଜ୍ ଦି ଲାଇଟ୍ ଅଫ୍ ଦି ଡେ ଫାକଲ୍ଟି ଡେଭଲପ୍ମେଣ୍ଟ ଆଣ୍ଡ ପୁଟ୍ ଷ୍ଟୁଡେଣ୍ଟସ୍ ଇନ୍ସାଇଡ୍ ଏଭ୍ରିଥିଙ୍ଗ ଆଜିକାଲି କ'ଣ କହୁଛନ୍ତି ଯଦି ମାଷ୍ଟରଙ୍କୁ ପାଠ ନ ଆସିଲା କହୁଛନ୍ତି ଏ ପିଲାଠୁ ଓପିନିଅନ୍ ନେଇ କିଛି ଫାଇଦା ନାହିଁ ପିଲା କ'ଣ ଜାଣିଛନ୍ତି ଆମେ ତାଙ୍କଠୁ ଅଧିକ ଜାଣିଛୁ ସୋ ଦିସ୍ ଇଜ୍ ୱାନ୍ ଏନିୱେ ହ୍ୱାଟ୍ ଆଇ ଆମ୍ ସେଇଙ୍ଗ ଇଜ୍ ନଟ୍ ଆପ୍ଲିକେବୁଲ୍ ଟୁ ଅଲ୍ 20% ଆର୍ ଷ୍ଟିଲ୍ ଗୁଡ୍ କନ୍ସିଡର୍ ୟୋର୍ ସେଲ୍ଫ ଅଲ୍ ଇନ୍ ଦାଟ୍ 20% ସୋ ଏ ଦୁଇଟା ଆପଣମାନେ ଯେପର୍ଯ୍ୟନ୍ତ ଘର ତିଆରି କରିନାହାନ୍ତି ସେକେଣ୍ଡ ଫ୍ଲୋର୍କୁ ଯଦି ଯିବେ ସେକେଣ୍ଡ ଫ୍ଲୋର୍ ଭୁଶୁଡ଼ି ଯିବ ସେକେଣ୍ଡ ଫ୍ଲୋର୍ ହେଉଛି ଇଣ୍ଡଷ୍ଟ୍ରି ପାର୍ଟନରସିପ୍ ଆଜିର ଦିନରେ କର୍ପୋରେଟ୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମଷ୍ଟ କମ୍ ଇନ୍ ଟୁ ଏଜୁକେସନ୍ ଇନ୍ଷ୍ଟିଚ୍ୟୁସନ୍
alumni networking industry कौन requirement न जाने की मुझे जदि जीवन सारा पिलांकु ओडिया आउ सारला महाभारत पढ़ी चलली लाभ कौन सारला महाभारत को computation natural language processing में if I can sell abroad then some industry would come out. Let us network with industry at a very early stage and that would be my first floor. Alumni networking, international partnership. Amar Utkal Odisha ra pila age bharti heichanti bahare. Ame tanku pacharunu. Se bi amaku pacharunanti. I believe an alumni is a brand ambassador of an university or an education system. And if we do not ask them, we do not give them respect, why should they care to be our brand ambassadors? Definitely no. So more second floor ti hauchi eita. Third is research innovation. That is extremely important because new knowledge. Fourth floor would be entrepreneurship and incubation center. And fifth floor would be best practices, internal quality monitoring and environmental conservation. केते गुरे काम या भितरे ओडिशा सरकार करुची एने केते गुरे आमे करुचु एने दरकार इज ए कंसर्टेड पुश ए सेकेंड वेव ऑफ इंस्टीट्यूशन बिल्डिंग एंड क्रिएशन ऑफ एक्सलेंस आपण कहली द वर्ल्ड दैट वी न्यू इन एजुकेशन हैज चेंज्ड इफ वी डू नॉट अडाप्ट आवर सेल्फ टू इट वी विल नॉट बी एबल टू कोप अप विथ जेमती ब्रिटिश सिस्टम रे हली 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 ट्रेन रहीकि चलछि सेमती चलिबु थैंक यू.